ପିଲାମାନେ, ଆମେ ପୂର୍ବ ଭାଗରେ ପଢ଼ିଥିଲେ ଯେ ହରି ସିଂ ନିଜ ପୁଅକୁ କଟକ ନେଇ ଆସିବା ପରେ ତାଙ୍କୁ ଇଂରାଜୀ ଶିକ୍ଷା ଦେଲେ ଏବଂ ପୁରୁଣା ପୋଷ୍ଟମାଷ୍ଟର ବାବୁଙ୍କୁ ବହୁତ ଅନୁରୋଧ କରି ପୁଅ ଗୋପାଳ ସିଂଙ୍କୁ ସବ୍ ପୋଷ୍ଟମାଷ୍ଟର ଚାକିରିରେ ବାହାଲ କରେଇଲେ। କିଛି ଦିନ ପରେ ଗୋପାଳ ବାବୁଙ୍କ ବ୍ୟବହାରରେ ଖୁବ୍ ପରିବର୍ତ୍ତନ ଦେଖାଗଲା। ସେ ନିଜ ବାପାଙ୍କୁ ଦେଖି ମିଛରେ ରାଗ ରାଗ ହୁଅନ୍ତି। ଦିନେ ସକାଳେ ସେ ମକ୍ରାମପୁରକୁ ବାହାରିଲେ ଏବଂ ବାପାଙ୍କୁ ସବୁ ଜିନିଷ ଏକୁଟିଆ ବୋହି ନେଇଯିବାକୁ ଆଦେଶ ଦେଲେ। ଏବେ ଆସ, ତାପର ଭାଗକୁ ଯିବା। ଏଣେ ଏଣିକି ଗୋପାଳ ବାବୁଙ୍କର ହାବଭାବ କିଛି ପରିବର୍ତ୍ତନ ହେଇଗଲାଣି। ସେ ମିଛଟାରେ ବାପାକୁ ଦେଖି ରାଗ ରାଗ ହୁଅନ୍ତି ଏବଂ ଚିଡ଼ି ଯାଆନ୍ତି। ସେଦିନ ଲୋକମାନଙ୍କ ଆଗରେ ସେ ଚାଲିଗଲେ, ଦେହରେ କୁରୁତା ନାହିଁ। ତାକୁ ଦେଖି ତାଙ୍କୁ ଭୀଷଣ ରାଗ ଲାଗିଲା। ଦିନେ ସେ ବାପାଙ୍କୁ ଡାକି କହିଲେ, "ଦେଖ ବାପା, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ।" ଏକଥା ଶୁଣି ହରି ସିଂଙ୍କର କାନମୁଣ୍ଡା ଭାଁ ଭାଁ କଲା। ତାଙ୍କୁ ବହୁତ ଭୀଷଣ କାନ୍ଦ ଲାଗିଲା। କିନ୍ତୁ ମନର ଦୁଃଖ କଥା ସେ କାହାକୁ କହିବେ? ଯାହାକୁ କହନ୍ତେ, ସେ ତ ଏବେ ମରି ସ୍ୱର୍ଗରେ। ତେଣୁ ଗୁମ୍ ହେଇ ବସିଲେ ଏବଂ ନିଜ ମନର ଦୁଃଖକୁ ନିଜ ମନରେ ହିଁ ମାରିଗଲେ। କାଲି ସକାଳେ ଡାକମୁନ୍ସି ବାବୁ ମକ୍ରାମପୁର ଯିବେ, ମଫସଲକୁ ଯିବେ। ସେ ରାତିରେ ବାପାଙ୍କୁ କହିଲେ, "ବାପା, ଦେଖ, ସବୁ ଜିନିଷ ବୋହି ନେବ ବୁଝି। ଖବରଦାର, କୌଣସି ମୂଲିଆ କରିବ ନାହିଁ। କଲେ ମୁଁ ପଇସା ଦେବି ନାହିଁ।" ଏହା କହି ସକାଳୁ ଉଠି ଡାକମୁନ୍ସି ବାବୁ ବାଡ଼ି ଘୁରେଇ ଘୁରେଇ ମଫସଲକୁ ଚାଲିଗଲେ। ଏଣେ ହରିସିଂ ବସାରେ ଥିବା ସବୁ ଜିନିଷପତ୍ରକୁ ଏକାଠି ବାନ୍ଧି ମୁଣ୍ଡରେ ବୋହି ବୋହି ସଞ୍ଜବେଳେ ଯାଇ ମକ୍ରାମପୁରରେ ପହଞ୍ଚିଲେ। ତାଙ୍କୁ ଦେଖି ଗୋପାଳ ସିଂ ବହୁତ ରାଗିଗଲେ ଏବଂ ତାଙ୍କୁ ଅପମାନ ମଧ୍ୟ ଦେଲେ। ମଫସଲର ପାଣି ହରି ସିଂଙ୍କର ଦେହରେ ଗଲା ନାହିଁ। ତାଙ୍କୁ କାଶ ହେଲା, ଜ୍ୱର ହେଲା। ରାତି ଯେତେବେଳେ ହୁଏ, ଥଣ୍ଡା ପାଇ ସେ କାଶ ବଢ଼ିଯାଏ। ଗୋପାଳ ସିଂ ରାତିରେ ବାପାଙ୍କ କାଶକୁ ନେଇ ଆଦୌ ଶୋଇପାରନ୍ତି ନାହିଁ। ସେ ତାଙ୍କ ପିଅନକୁ କହିଲେ, "ବୁଢ଼ାଟାକୁ ନେଇ କିଆବାଡ଼ରେ ଫିଙ୍ଗି ଦେଇ ଆସ।" କିନ୍ତୁ ସେ ପିଅନଟା ହେଲା ଦେଶୀ। ସେ ଭାବିଲା, ଇଏ କ'ଣ, ଜଣେ ରୋଗୀ ବୁଢ଼ାକୁ ନେଇ କିଆବାଡ଼ରେ ଫିଙ୍ଗି ଦେଇ ଆସିବି? ଦିନେ ଥଣ୍ଡା ପାଇ ହରିସିଂଙ୍କର କାଶ ବଳି ପଡ଼ିଲା ଏବଂ ସେଦିନ ରାତିରେ ଗୋପାଳ ସିଂ ଉଠି ଖୁବ୍ ରାଗରେ ହରିସିଂଙ୍କର ଛାତିରେ ଦୁଇଟା ଘୁସି ପକାଇଲେ। ସକାଳୁ ଉଠି ହରିସିଂ ନିଜର ଯାହା ଜିନିଷପତ୍ର ଥିଲା, ତାକୁ ବାନ୍ଧି ନିଜ ଗାଁକୁ ଚାଲିଗଲେ ଏବଂ ସେଠାରେ ରହି ହରିନାମ କଲେ। ଏଣେ ଗୋପାଳ ସିଂ ମଧ୍ୟ ଖୁସି ହେଲେ ଏବଂ ହରି ସିଂ ମଧ୍ୟ ନିଜ ଗାଁରେ ଖୁସିରେ ରହିଲେ। ଆଚ୍ଛା ପିଲାମାନେ, ତୁମେମାନେ ଡାକମୁନ୍ସି ଗଳ୍ପଟି ଶୁଣିଲ। ମୁଁ ଆଶା କରୁଛି ତୁମେମାନେ ପାଠାଗାରରେ, ବିଭିନ୍ନ ପାଠାଗାରରେ ଥିବା ସୁନ୍ଦର ସୁନ୍ଦର ଗଳ୍ପ ବହି ମାନଙ୍କୁ ମଧ୍ୟ ପଢ଼। ଫକୀରମୋହନ ସେନାପତିଙ୍କର ସମସାମୟିକ ବଙ୍ଗଳା ଲେଖକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏବଂ ହିନ୍ଦୀ ଲେଖକ ପ୍ରେମଚନ୍ଦ, ରୁଷୀୟ ଲେଖକ ମାକ୍ସିମ ଗର୍କି ଏବଂ ମୋପାସାଙ୍କର ଗଳ୍ପ ପଢ଼। ଏବଂ ମୁଁ କାହିଁକି ଫକୀରମୋହନ ସେନାପତିଙ୍କର ଡାକମୁନ୍ସିକୁ ଏକ କାଳଜୟୀ ଗଳ୍ପ ବୋଲି କହୁଛି, ତାହା ତୁମେ ନିଜେ ହୃଦୟଙ୍ଗମ କର ଏବଂ ଉପଭୋଗ କର। ପିଲାମାନେ, ଏବେ ମଧ୍ୟ ପ୍ରତ୍ୟେକ ସମାଜରେ ଆମେ ଦେଖିବା, ବାପାମାନେ ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ ବଳିଦାନ ଦେଉଛନ୍ତି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ କେତେ ମାତ୍ରାରେ ତ୍ୟାଗ କରୁଛନ୍ତି। ଯେଉଁ ପୁଅଟି ସକାଳେ କଲମ ପାଇଁ ଅଳି କରେ, ତାକୁ ମୁହଁରେ ମନା କରିଦେଲେ ମଧ୍ୟ ସେଇ ବାପା ସଞ୍ଜବେଳେ ନିଜର 2 କପ୍ ଚାକୁ ତ୍ୟାଗ କରି ତା ପାଇଁ ଠିକ୍ ସେଇ କଲମଟି ଆଣିଦିଅନ୍ତି। ଆଜି ମଧ୍ୟ ପୁଅକୁ ସ୍ମାର୍ଟଫୋନ୍, ଦାମିକା ସ୍ମାର୍ଟଫୋନ୍ ଦେଇଥିବା ବାପା ଗୋଟେ ଶସ୍ତା ମୋବାଇଲ ଧରନ୍ତି। ତେଣୁ ଆଜି ମଧ୍ୟ ଆମେ ଆମ ସମାଜରେ ବାପାମାନଙ୍କର ବଳିଦାନ ଦେଖିବାକୁ ପାଉ। ପିଲାମାନେ, ଏଇ ଭାଗରୁ କ'ଣ ଶିଖିଲ? ଆସ ମନେ ପକାଇବା। ଗୋପାଳ ବାବୁଙ୍କ ସବୁ ଜିନିଷକୁ କିଏ ମକ୍ରାମପୁରକୁ ନେଇଥିଲେ? ହଁ, ଠିକ୍, ତାଙ୍କ ବାପା ହରି ସିଂ। ହରି ସିଂ ସବୁ ଜିନିଷ ନେଇ କେତେବେଳେ ମକରାମପୁରରେ ପହଞ୍ଚିଥିଲେ? ଠିକ୍ କହିଲ, ସନ୍ଧ୍ୟାବେଳେ। ଆଚ୍ଛା, ପୁଅ ହରି ସିଂଙ୍କୁ ତଡ଼ିଦେବା ପରେ ସେ କେଉଁଠିକୁ ଗଲେ? ଠିକ୍, ତାଙ୍କ ଗାଁକୁ।